ମଥୁରା ଓ ଶ୍ରୀକୃଷ୍ଣ ଜନ୍ମଭୂମି ନିକଟରେ ମାଂସ ମଦ ବିକ୍ରି ବ୍ୟାନ୍। ଅଯୋଧ୍ୟାର ପଞ୍ଚକୋଶୀ ପରିକ୍ରମା ଅଞ୍ଚଳରେ ମଧ୍ୟ ମିଳିବ ନାହିଁ ମଦ। ଉତ୍ତରପ୍ରଦେଶର ଯୋଗୀ ସରକାର ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ଅଞ୍ଚଳ ଓ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ଅଞ୍ଚଳକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଦୁଇ ଅଞ୍ଚଳରେ ସରକାର ମଦ ଓ ମାଂସର ବିକ୍ରି ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ କୁହାଯାଇଛି ଯେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ହେଉ ବା ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି, ଉଭୟ କ୍ଷେତ୍ର ଆଧ୍ୟାତ୍ମିକ କ୍ଷେତ୍ର। ଏହା କୌଣସି ପ୍ରକାର ଭୋଗଭୂମି ନୁହେଁ, ତେଣୁ ଏହି ଆଧ୍ୟାତ୍ମିକ କ୍ଷେତ୍ରରେ ମାଂସ ଓ ମଦର ବିକ୍ରିକୁ କୌଣସି ପ୍ରକାର ଅନୁମତି ଦିଆଯାଇପାରିବ ନାହିଁ। ସ୍ଥାନୀୟ ଲୋକ ଓ ସନ୍ଥ ସମାଜ ପକ୍ଷରୁ ଦୀର୍ଘ ଦିନ ଧରି ଏହି ଦାବି କରାଯାଉଥିଲା। ତେଣୁ ଏହି କ୍ଷେତ୍ରରେ ମଦ ଓ ମାଂସର ବିକ୍ରିକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଆଦେଶକୁ ଲାଗୁ କରାଇବାକୁ ଯାଇ ପ୍ରଶାସନ ମଥୁରାରେ ଶ୍ରୀକୃଷ୍ଣ ଜନ୍ମଭୂମି ଆଖପାଖ ଅଞ୍ଚଳରେ ଥିବା ମୋଟ 37 ମଦ ଦୋକାନକୁ ବନ୍ଦ କରାଇ ଦିଆଯାଇଛି। ଶ୍ରୀକୃଷ୍ଣ ଜନ୍ମଭୂମି ସ୍ଥଳର 10 କିଲୋମିଟର ପରିଧି ମଧ୍ୟରେ ଥିବା ସମସ୍ତ ବିୟର ଓ ମଦ ଦୋକାନଗୁଡ଼ିକର ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ଏହା ସହିତ ଏହି ପରିଧିରେ ଆସୁଥିବା ହୋଟେଲମାନଙ୍କରେ ରହିଥିବା 3 ବାର ଓ 2 ମଡେଲ ସପ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯୋଗୀ ସରକାର ଅବକାରୀ ବିଭାଗକୁ ଚଳିତ ବର୍ଷ ଜୁନ୍ 1 ଏହି ଆଦେଶକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଏଠାରେ ଥିବା ସମସ୍ତ ମଦ ଦୋକାନ ବାର୍ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସେହିପରି ଅଯୋଧ୍ୟାର ପଞ୍ଚକୋଶୀ ପରିକ୍ରମାର ସମ୍ପୂର୍ଣ୍ଣ କ୍ଷେତ୍ରକୁ ମଧ୍ୟ ମଦମୁକ୍ତ କରାଯାଇଛି। ଉତ୍ତରପ୍ରଦେଶର ଅବକାରୀ ମନ୍ତ୍ରୀ ନୀତିନ ଅଗ୍ରୱାଲ କହିଛନ୍ତି ଯେ ଅଯୋଧ୍ୟାର ପଞ୍ଚକୋଶୀ ପରିକ୍ରମା ଭିତରର ସମସ୍ତ କ୍ଷେତ୍ରକୁ ମଦମୁକ୍ତ କରିଦିଆଯାଇଛି। ଏବେ ଅବକାରୀ ବିଭାଗ ଏହି ଅଞ୍ଚଳରେ ମଦ ବିକ୍ରିକୁ ଅନୁମତି ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦର ଏହି ନିୟମ ଶ୍ରୀରାମ ଜନ୍ମଭୂମି ପାଖାପାଖି 15 କିଲୋମିଟର ପରିଧିରେ ରହିବ। ପ୍ରଥମେ ଶ୍ରୀରାମ ଜନ୍ମଭୂମି ପାଖାପାଖି ଅଞ୍ଚଳରେ ଏହି ନିୟମ ଲାଗୁଥିଲା, ହେଲେ ଏବେ ଏହାକୁ ବଢ଼ାଇ ପଞ୍ଚକୋଶୀ ପରିକ୍ରମା ଅଞ୍ଚଳ ଯାଏଁ ସମ୍ପୂର୍ଣ୍ଣ କ୍ଷେତ୍ରରେ ଲାଗୁ କରାଯାଇଛି। 2021 ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଥୁରା ଗସ୍ତରେ ଆସିଥିଲେ। ସେତେବେଳେ ସେ ଧର୍ମସ୍ଥଳଗୁଡ଼ିକୁ ମଦମୁକ୍ତ କରିବାକୁ ଘୋଷଣା କରିଥିଲେ। ଶୁଣନ୍ତୁ ସେତେବେଳେ ଯୋଗୀ ଆଦିତ୍ୟନାଥ କ'ଣ କହିଥିଲେ। और तीर्थ स्थल घोषित होने के बाद अब यहाँ पर इन सब की तमन्ना है कि इन सभी क्षेत्रों में किसी भी प्रकार का मद्य मांस आदि का सेवन न हो और ये होना चाहिए। मैं प्रशासन से कहूँगा इसकी योजना रचना बना करके उन लोगों को व्यवस्थित पुनर्वास करने की व्यवस्था करें। वंदना रायंको इनपुट सह ब्यूरो रिपोर्ट अर्गस न्यूज़।